ନମସ୍କାର ଦୋସ୍ତ, ମୁଁ ଅନିଲ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ହେଲା, ବିଶ୍ୱାସ ହେଉଛି ସବୁଠାରୁ ବଳବାନ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୀବନର ଏକ ବହୁମୂଲ୍ୟ ସମୟକୁ ଧରି ମଣିଷ ଜଣେ ଅନ୍ୟ ଜଣଙ୍କୁ ବିଶ୍ୱାସ କରିଥାଏ। କିନ୍ତୁ ସେହି ବିଶ୍ୱାସ ବେଳେବେଳେ ନିଷ୍ଠୁର ହୋଇଯାଏ। ପଚାରେ, ତମେ କିଏ? ବିଶ୍ୱାସ ଏବଂ ଭରସା ରଖି ମଣିଷ ଆଗକୁ ବଢ଼ିଥାଏ। ମଣିଷ ଯଦି ବଞ୍ଚିଥାଏ, କେବଳ ନିଶ୍ୱାସ ପ୍ରଶ୍ୱାସ ଏବଂ ବିଶ୍ୱାସ ଭରସାକୁ ନେଇ। ଆଉ ସେହି ନିଶ୍ୱାସ ପ୍ରଶ୍ୱାସ ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେତେ ଦିନ ପର୍ଯ୍ୟନ୍ତ ରହିବ ବିଶ୍ୱାସ ଏବଂ ଭରସା। ଏହି ଚାରୋଟିକୁ ନେଇ ମଣିଷ ବଞ୍ଚିଥାଏ। ଏହି ଚାରୋଟିକୁ ନେଇ ମଣିଷ ଆଗକୁ ବଢ଼ିଥାଏ, ନିଶ୍ୱାସ ପ୍ରଶ୍ୱାସ ଏବଂ ବିଶ୍ୱାସ ଭରସାକୁ ନେଇ। କିନ୍ତୁ ବେଳେବେଳେ ଏହି ସୁନ୍ଦର ସବୁଜମୟ ପୃଥିବୀରେ ମଣିଷ ବେଳେବେଳେ ବିଶ୍ୱାସ ଅନ୍ଧରେ ଦେଖିଥାଏ। ବିଶ୍ୱାସ ହେଇଥାଏ ଅନ୍ଧ, ଅନ୍ଧ ବିଶ୍ୱାସ ହେଇଯାଏ ଏବଂ ଭରସା ମଧ୍ୟ ବେଳେବେଳେ ତୁଟିଯାଏ। ବହୁମୂଲ୍ୟ ସମୟକୁ ନଷ୍ଟ ନ କରି, ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ବିଶ୍ୱାସ ଏବଂ ଭରସା କରିବା ପୂର୍ବରୁ 100 ଥର ଭାବିବା ଦରକାର। କାହିଁକି ନା ବିଶ୍ୱାସ ମଣିଷକୁ ବଢ଼ାଇଥାଏ ଆଉ ବିଶ୍ୱାସ ମଣିଷକୁ ମାରି ମଧ୍ୟ ଦିଏ। କାହିଁକି ନା ବିଶ୍ୱାସ ବେଳେବେଳେ ଏମିତି ଆଘାତ ଦିଏ, ଜୀବନରେ ମରିବା ସମୟରେ ଯେଉଁ ଆଘାତ ମିଳିଥାଏ, ସେଭଳି ଆଘାତ ମଣିଷ ଅନୁଭବ କରିଥାଏ ବିଶ୍ୱାସକୁ ନେଇ। କାହିଁକି ନା ବିଶ୍ୱାସ ଆଗକୁ ବଢ଼ାଏ ମଧ୍ୟ ଏବଂ କନ୍ଦାଏ ମଧ୍ୟ। ଧନ୍ୟବାଦ।